ୱାନ୍ ଷ୍ଟପ୍ ସେଣ୍ଟର ଭଦ୍ରକ ତରଫରୁ ବାଳିକା ନିର୍ଯାତନା ଓ ଯୁବତୀ ଚାଲାଣ ବିଷୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଦ୍ରକ ଜିଲ୍ଲାର କୋଦବାରୁଆଁ ଗ୍ରାମ ପଞ୍ଚାୟତ ସଂସ୍କୃତ ଟୋଲ ପରିସରରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଭଦ୍ରକ ଦ୍ୱାରା ବାଳିକାମାନଙ୍କ ନିର୍ଯାତନା ଓ ଯୁବତୀ ଚାଲାଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାନ୍ଦିଗାଁ ଓ କୋଦବାରୁଆଁ ଗ୍ରାମ ପଞ୍ଚାୟତର ପ୍ରାୟ 200 ବାଳିକା ଯୋଗ ଦେଇଥିଲେ। ଉକ୍ତ ସଭାରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ କେସ୍ ୱାର୍କର ଜୟଶ୍ରୀ ନାୟକ ବାଲ୍ୟ ବିବାହ ଓ ଯୁବତୀ ଚାଲାଣ ଏକ ଦଣ୍ଡନୀୟ ଅପରାଧ ବୋଲି ପ୍ରକାଶ କରିଥିଲେ। ତେଣୁ ଏହାର ମୂଳୋତ୍ପାଟନ କରିବା ପାଇଁ ଏବଂ ନାରୀ ନିର୍ଯାତନାର ନିରାକରଣ ପାଇଁ ୱାନ୍ ଷ୍ଟପ୍ ସେଣ୍ଟରରେ ପ୍ରଦାନ କରାଯାଉଥିବା ବିଭିନ୍ନ ସହାୟତା ଯଥା ପୋଲିସ ସହାୟତା, ଡାକ୍ତରୀ ସହାୟତା, ଆଇନ ସହାୟତା ଓ ମନସ୍ତାତ୍ତ୍ୱିକ ସହାୟତା ବିଷୟରେ ଆଲୋଚନା କରିଥିଲେ। ଆଜିର ସଭାରେ ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଗାର୍ଲ ଏଜୁକେସନ ସର୍ବଶିକ୍ଷା ଅଭିଯାନ ଭଦ୍ରକର ଇପ୍ସିତା ଜେନା କିଶୋରୀ ଅବସ୍ଥାରେ ମନରେ ଆସୁଥିବା ବିଭିନ୍ନ ଭାବାନ୍ତର ଚିନ୍ତାଧାରାକୁ କିଭଳି ଆତ୍ମସଂଯମ କରିବା ଉଚିତ ତାହା ପ୍ରକାଶ କରିଥିଲେ। ଏବଂ ଡିଡି ୟୁକେଜିର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସୁନୀଲ ନାୟକ ବାଳିକାମାନଙ୍କ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ ପରେ ଆତ୍ମନିର୍ଭରଶୀଳ ହେବା ପାଇଁ ଦିଆଯାଉଥିବା ବିଭିନ୍ନ ପ୍ରଶିକ୍ଷଣ ଉପରେ ଆଲୋଚନା କରିଥିଲେ। ସର୍ବଶେଷରେ ଏସ୍କେ ସିରାଜ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।